ଭାଇ, ଆଜି ଆମ ସାଙ୍ଗରେ ସ୍କାମ୍ ହେଇଛି, ମଟନ୍ ସ୍କାମ୍। କେମିତି ହେଲା, କ'ଣ ହେଲା, ଏ ଭିଡ଼ିଓ ନା କିଲୋ ଗୋଟେ 5 ଗୋଟେ। ହଁ, ସକାଳୁ ମୁଁ ଆଉ ମୋ ବଡ଼ ଭାଇ ବାହାରି ପଡ଼ିଲୁ ବାଲିକୁଦା ମଟନ୍ ଆଣିବାର। ଆମ ଆଖପାଖ ଏରିଆରେ ମଟନ୍ କଟା ହୁଏ ଯେ, କିନ୍ତୁ ମିଳିଲାନି। ସେଥିପାଇଁ ଆମେ ବାଲିକୁଦା ପଳେଇଲୁ। ଆଉ ବାଲିକୁଦାରୁ ଯାଇ ପହଞ୍ଚିଲୁ ତ ବାଲିକୁଦା ସେ ନାଳବନ୍ଧ ସାଇଡ଼୍ରେ ତିନିଟା ମଟନ୍ ଦୋକାନ ଅଛି, ସେ ସେଠୁ କଟାକଟି କରୁଥିଲେ। ଆଉ ସେଠୁ ପାଖରେ କ'ଣ ହେଲା, ଆମେ ସେଠି ଅପେକ୍ଷା କଲୁ। ତାଙ୍କୁ କହିଲୁ କି ମୁଁ ଗୋଟେ ନୂଆ ଛେଳି କାଟ ବୋଲି। ପଇସା ଦେଖିଲେ ହବନି। ନାଇଁ, ସେ କହିଲେ ନାଇଁ, ଯଦି ଛେଳି ଆମ ପାଖରେ ନାହିଁ, ମାନେ ବିକ୍ରି ହେବନି, ଲେଟ୍ ହେଇଗଲାଣି, ଆଉ ଯେ ଯାହା ଅଛି ଆପଣ ନେଇକି ଯାଆନ୍ତୁ। ଆଉ ଦେଖିଥିବେ, ଏତେ ସୁନ୍ଦର ଭାବରେ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ। ଆମେ କହିଲୁ ହଉ, ଭଲ ହେଇଥିବ। ଆଉ ଆମେ ତ ସେଇଭଳିଆ ଚିହ୍ନା ପରିଚୟ ସେଇଟା ଇଏ ନାହିଁ। ଆଉ ମୁଁ ବି ସେମିତିରେ ମଟନ୍ ଖିଆଇ ବି ଖାଇନି ବି। ସେଥିପାଇଁ ମୁଁ କହିଲି ଆଉ ନେଇଯିବା ଘର ଲୋକଙ୍କ ପାଇଁ। ଆଉ ସେଇଠୁ ଭାଇ କିଲେ ଆଉ ମୁଁ ହାଫ୍ କେଜି ଆଣିକିରି ଆସିଲି। ଆଣିକି ଆସିଲା ବେଳକୁ ସେ ଭାଇ ଏତେ ସୁନ୍ଦର ଭାବରେ କଥାବାର୍ତ୍ତା ହେଲେ, ଏତେ ଭଲ କଥା କହିଲେ, ଆଉ ଆମେ ଆଣିକି ଆସିଲୁ ତାଙ୍କ ବୁଦ୍ଧିରେ ପଡ଼ିକି। ଭାଇ, ତୁମେ ବିଶ୍ୱାସ କରିବନି, ଏତେ ଖରାପ ମଟନ୍, ମାନେ ଛିଣ୍ଡୁ ହିଁ ନାହିଁ। ଘର ଲୋକ ଖାଇଲେ, ମୋ ଘର ଲୋକ ତ କହିଲେ ଯାହା କହିଲେ କହିଲେ, ମୁଁ ସବୁ ଯାକ ମୋ କୁକୁରକୁ ଦେଇଥିଲି। ଆଉ ସେଠୁ ତାପରେ ମୁଁ ଭାବିଲି ମୁଁ ନିଜେ ରୋଷେଇ କରିଥିଲି, ରୋଷେଇ ଭିଡ଼ିଓଟା ବି ପକେଇଦେବି। ଆଉ ସେଠୁ ଭାଇ କି ତାପରେ ମୁଁ ପଚାରିଲି ଆଜି ସକାଳେ, ମୁଁ କହିଲି, ଭାଇ, ଆଉ କେମିତି କ'ଣ ମଟନ୍ ହେଇଥିଲା? ଭାଇ, କହିବି ଏ ପୁରା ବକବାଜ ହେଇଛି, ଛିଡ଼ୁ ନାହିଁ, କିଛି କରୁନାହିଁ। ତାଙ୍କ ଘର ଲୋକ ସେଇ କଥା କହିଲେ, କହିଲେ ଭାଇ, ବୁଢ଼ା ହେଇଯାଇଛି ଏ ଛେଳିଟା, ଆଉ ସେଇ ଛେଳିକି ତମକୁ କାଟିକି ଠକି ଦେଇଛନ୍ତି, ଆଉ ତମେ ସେଇଆକୁ ଆଣିକିରି ଆସ ଭାରି। ଆଉ ଭାଇ, ଯାହା ବି କରୁଛ, ବାଲିକୁଦାରେ ଯିଏ କିଣୁଛ, ଭାଇ, ଦେଖି ଦେଖି ଟିକେ ଛେଳି କିଣିକି ଆଣିକି ଆସିବ। ଆପଣ ସାମ୍ନା ଯିଏ